ଦର୍ଶକ ବନ୍ଧୁ, ଅଧିକାଂଶ ଲୋକ ସକାଳର ଆରମ୍ଭ ଚା ସହିତ କରିଥାନ୍ତି। ହେଲେ ଏହି ଖାଲି ପେଟରେ ଚା ପିଇବାର ଅଭ୍ୟାସ ଆମ ଶରୀରକୁ କେତେ କ୍ଷତି ପହଞ୍ଚାଏ, ତାହା ହୁଏତ ଆପଣ ଜାଣିନାହାନ୍ତି। ଯଦି ଆପଣ ସକାଳୁ ଖାଲି ପେଟରେ ଚା ପିଉଥିବାର ଅଭ୍ୟାସ ଅଛି, ତେବେ ଆପଣଙ୍କୁ ବ୍ଲୋଟିଂ ଓ ଏସିଡ଼ିଟିର ସମସ୍ୟା ବହୁଳ ମାତ୍ରାରେ ଦେଖାଯାଇପାରେ। ଏହା ଆପଣଙ୍କ ମେଟାବଲିଜମକୁ କମ୍ କରିଦିଏ, ତେଣୁ ଆପଣଙ୍କ ପେଟରେ ସର୍ବଦା ଯନ୍ତ୍ରଣା ଅନୁଭବ ହୁଏ। ନିୟମିତ ଖାଲି ପେଟରେ ଚା ପିଇବା ଅଭ୍ୟାସ ଦ୍ୱାରା ମାନସିକ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଏହାର ଖରାପ ପ୍ରଭାବ ଦେଖିବାକୁ ମିଳିଥାଏ। ତେଣୁ ଆପଣଙ୍କୁ ଏହି ପ୍ରକାର ଚା ପିଇବାର ଅଭ୍ୟାସକୁ ନିୟନ୍ତ୍ରିତ କରିବାକୁ ପଡ଼ିବ। ଯଦି ଆପଣ ଏହାକୁ ନିୟନ୍ତ୍ରିତ ନ କରିପାରିବେ, ଭବିଷ୍ୟତରେ ଏହା ଆପଣ ସ୍ଲିପ୍ ସାଇକେଲକୁ ସମ୍ପୂର୍ଣ୍ଣ ଡେଷ୍ଟ୍ରୟ କରିଦେବ। ଏହି ଅଭ୍ୟାସ ଆପଣଙ୍କ ବ୍ଲଡ଼ ପ୍ରେସରର ସମସ୍ୟାକୁ ମଧ୍ୟ ବଢ଼ାଇଥାଏ। ଏହାଦ୍ୱାରା ହାର୍ଟ ଆଟାକର ଟ୍ରିଗର ମାର୍କ ମଧ୍ୟ ଖୋଲିଯାଇଥାଏ। ନିୟମିତ ଖାଲି ପେଟରେ ଚା ସେବନ ଦ୍ୱାରା ଶରୀର ଡିହାଇଡ୍ରେସନର ଶିକାର ମଧ୍ୟ ହୋଇପାରେ। ଚାରେ ବେଶୀ ପରିମାଣର କ୍ୟାଫିନ୍ ଥିବା ଯୋଗୁଁ ଶରୀର ଶୀଘ୍ର ଡିହାଇଡ୍ରେସନର ଶିକାର ହୋଇଥାଏ। କ୍ୟାଫିନ୍ ଶରୀରରୁ ସମସ୍ତ ପାଣିକୁ ଶୋଷି ନେଇଥାଏ। ତେଣୁ ଆପଣଙ୍କୁ ଏହି ଚାହାର ଅଭ୍ୟାସକୁ ଦୂରେଇବାକୁ ପଡ଼ିବ।